friends, good morning all of you. Welcome to my YouTube channel Odia Jio Isuko. ମୁଁ ପହଞ୍ଚି ଯାଇଥିଲି ନୟରନ୍ତରେ। ସେଠି ନୃସିଂହନାଥଙ୍କ ଚତୁର୍ଦ୍ଦଶୀ ପାଳନ କରାଯାଉଥିଲା। ମୁଁ ପହଞ୍ଚି ଯାଇଥିଲି 4:30ରେ। ଦେଖନ୍ତୁ ଏବେଠୁ ଏତେ ଗହଳି, ତ ଇଭିନିଂ ଟାଇମ୍ରେ କେତେ ଗହଳି ନ ହେଇଥିବ। ଜିନିଷ ନ ଦେଖିଲେ ଟିକେଟ ଦିଆଯିବ ନାହିଁ। ଓମ୍ ଆଦିନା କମଳାସନ କମଳୟା ବକ୍ଷସ୍ଥଳା ଟିକେଟ ଦିଆଯିବ ନାହିଁ। ତେଣୁ ସମସ୍ତ ଭକ୍ତଙ୍କୁ ଅନୁରୋଧ କରାଯାଉଛି, ଭକ୍ତମାନେ ଭଗବାନଙ୍କୁ ଠକିବା ପୂର୍ବରୁ ଜିନିଷ ଆମକୁ ଦେଖାନ୍ତୁ। क्षीरपय निधि भोक्य निवार हास्य कटाक्यर वंशु कृष्ण कृष्ण हरे हरे। କେତେ ଗହଳି ହେଇଛି ଦେଖିପାରୁଛ ନା। ଏତେ ଗହଳିରେ ମୁଣ୍ଡ ପୁରା ଖରାପ ହେଇଯାଉଥିଲା। ତ ବସି ବସି ମୋତେ ବହୁତ ବୋରିଂ ଲାଗୁଥିଲା। କ'ଣ କରି କିଛି ବୁଝା ପାଉନଥିଲା। ମୁଁ ଯାଇକି 2ଟା ଲୋଟସ୍ କିଣି ଆଣିଥିଲି ନୃସିଂହନାଥ କେତେ ଗହଳି ଅଛି। विनाशकलिङ्गं तत्राणमामि सदा शिवलिङ्गम्। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।